ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଆପଣଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ଆପ୍ଲାଏ ବି କରିଥିବେ। ଏମିତିକି କିଛି ଲୋକଙ୍କର ନାମ ମଧ୍ୟ ଲିଷ୍ଟରେ ଆଗରୁ ଆସିଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଯେଉଁ ଆପଣଙ୍କର ଲିଷ୍ଟରେ ଯଦି ଆଗରୁ ନାମ ଅଛି, ତାହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ କିପରି ଆଡ଼୍ କରିବେ? ତା ସହିତ ବହୁତ ଲୋକ ତ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ କ'ଣ ପଇସା ମିଳିବ? ତାହାକୁ କିଛି ଲୋକଙ୍କୁ ମିଳିବ, କିଛି ଲୋକଙ୍କୁ ମିଳିବ ନାହିଁ। ତ ପୁରା ଡିଟେଲ୍ସ କ'ଣ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଆସନ୍ତୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼୍ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ଉପରେ ମୁଁ ବହୁତ ସାରା ଭିଡ଼ିଓ ଅଲରେଡ଼ି ଅପଲୋଡ଼୍ କରିସାରିଲିଣି, ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କର କମେଣ୍ଟ ଆସୁଛି, ଭାଇ ଆମର ତ ଲିଷ୍ଟରେ ନାମ ଅଛି କିନ୍ତୁ ଆମେ ବ୍ୟାଙ୍କ ଆକାଉଣ୍ଟ କିପରି ଆମେ ଲିଙ୍କ୍ କରିପାରିବା, ଆମ କେଉଁ ବ୍ୟାଙ୍କକୁ ଆମର ପଇସା ଆସିବ? ତ ମୁଖ୍ୟତଃ ସେମ୍ ଥିଙ୍ଗ ମଧ୍ୟ ମୁଁ କଷ୍ଟମର କେୟାରକୁ କଲ୍ କରି ପଚାରିଥିଲି, ସେମାନେ କହିଲେ ପଇସା ଆସିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ଭେରିଫିକେସନ୍ କରିବା ହେବ, ଯେଉଁଟାକି ଆପଣଙ୍କ ଘର ପାଖକୁ ଲୋକ ଆସିପାରନ୍ତି ଚେକିଂ ମାଧ୍ୟମରେ ନହେଲେ ପଞ୍ଚାୟତ ମାଧ୍ୟମରେ, ଯାହା ବି ହେଉ ଆପଣଙ୍କୁ ଆଉ ଥରେ ଭେରିଫିକେସନ୍ ହେବ, ଯାହା ଜରିଆରେ ସେଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, ଯାହା ଜରିଆରେ ଆପଣଙ୍କର ଭେରିଫିକେସନ୍ ସମୟରେ ବ୍ୟାଙ୍କ ଆକାଉଣ୍ଟ ଦେଲେ ସେଇ ବ୍ୟାଙ୍କକୁ ଆପଣଙ୍କର ପଇସା ଆସିପାରିବ। ତ ଇଏ ତ ରହିଲା ପଇସା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଥା। ତା ସହିତ ସେକେଣ୍ଡ ଟାଇମ୍ ମୁଁ ମଧ୍ୟ ଲେଖିଥିଲି କି କିଛି ପଇସା ଆସିବନି, ସତ କ'ଣ ଜାଣନ୍ତୁ। ତ ନର୍ମାଲି ଆମେ ଯେତେବେଳେ ବି ସମସ୍ତେ ଆପ୍ଲାଏ କରୁଛନ୍ତି, ଏମିତିକି ଯାହାର ବି ଲିଷ୍ଟରେ ନାମ ଅଛି, ସେସବୁ ଆଉ ଥରେ ଭେରିଫିକେସନ୍ ହେବ, ଯାହା କଷ୍ଟମର କେୟାର ମଧ୍ୟ କହିଲେ। ସେ ଭେରିଫିକେସନ୍ ହେଲା ପରେ ସେଇଠି ମଧ୍ୟ କିଛି ଲୋକଙ୍କର କଟିଯିବ, ମାନେ ହଁ ଭାଇ ଡିକ୍ଲାର୍ଡ଼ ହେଇଛି ମାନେ ତ ପଇସା ତ ମିଳିବ ନିହାତି କମ୍ପଲସରି, କିନ୍ତୁ ଏଇଟା ସମସ୍ତଙ୍କୁ ମିଳିବନି। ସମସ୍ତେ ସେଇ ଆଶାରେ ଅଛନ୍ତି ହଁ ଭାଇ ଆମକୁ ପଇସା ଟିକିଏ ମିଳିଯାଉ, ତ କିନ୍ତୁ ଏହା ସମସ୍ତଙ୍କୁ ମିଳିବନି, କାହିଁକିନା ଯେତେବେଳେ ଭେରିଫିକେସନ୍ ହେବ ସାୟଦ କାହାର ଜମିଜମା ଉପରେ କଟିଯାଉ, ନହେଲେ କାହାର ଘର ଉପରେ କଟିଯାଉ, ତ ଏଇଭଳି ଭାବରେ କଟିଯିବ ବୋଲି ଯାହାକି କିଛି କଷ୍ଟମର ମାନେ କହିଛନ୍ତି। ତ ସେଥିପାଇଁ ମୁଁ କହିଥିଲି ଭାଇ ସମସ୍ତଙ୍କୁ ପଇସା ମିଳିବନି, ସତ କ'ଣ ଜାଣିନିଅନ୍ତୁ। ଯେଉଁମାନେ ଇଲିଜିବୁଲ୍ ହେବେ, କମ୍ ଜମିଜମା ଥିବ, ଏମିତିକି କାହାର ଘର ଠିକ୍ସେ ମାନେ ବହୁତ ବିଲ୍ଡିଂ ଆକାରର କିଛି ନଥିବ, ସେଇମାନଙ୍କୁ ମିଳିବ ବୋଲି ଯାହା କିଛି କଷ୍ଟମର କେୟାର ମାନେ ସୂଚନା ଦେଇଛନ୍ତି। ତ ଏଇଥିଲା କିଛି ଆପଣଙ୍କଠାରେ କିଛି ନ୍ୟୁଜ୍ ଯାହା ମୁଁ ଆପଣଙ୍କଠାରେ ପହଞ୍ଚାଇଥିଲି, କି ଯେତେବେଳେ ପଇସା ଆସିବା ପୂର୍ବରୁ ଆଉ ଥରେ ଭେରିଫିକେସନ୍ ହେଇଯିବ, ଆଉ ସେଇ ଭେରିଫିକେସନ୍ରେ ଆପଣମାନଙ୍କର ଖାତାରେ ଯେଉଁ ଆପ୍ଲାଏ କରିଛନ୍ତି ଏମିତିକି ଲିଷ୍ଟ ଆଗରୁ ଅଛି, ସେସବୁ ମଧ୍ୟ କଟିଯିବାର ମଧ୍ୟ ଚାନ୍ସ ଅଛି, ଯାହାଫଳରେ ସମସ୍ତଙ୍କୁ ପଇସା ନ ମିଳିପାରେ। ଆଉ କିପରି ତ ଆପଣ ଜାଣିପାରିଲେ, କେଉଁଭଳିଆରେ ଲିଙ୍କ୍ କରିବାକୁ ପଡ଼ିବ ନିଜର ବ୍ୟାଙ୍କ ଆକାଉଣ୍ଟ, ତାହା ମଧ୍ୟ ଭେରିଫିକେସନ୍ ଆଉଥରେ ହେଇଯିବ, ଯାହାଫଳରେ ଆପଣଙ୍କର ହେଇଯିବ। ନହେଲେ ଯଦି ଆପଣ ସୋସାଇଟିରେ ଖାତା ଥିବ, ଆଉ ସେଥିରେ ଆପଣ ନିଶ୍ଚିତ କୋପରେଟିଭ୍ ବ୍ୟାଙ୍କ ଯଦି ଆଡ଼୍ କରିଥିବେ, ଏମିତି ନର୍ମାଲ ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଥିବେ, ତାହେଲେ ସେଇ ଆକାଉଣ୍ଟକୁ ମଧ୍ୟ ପଇସା ଆସିଯିବ, ଆପଣମାନେ ନେଇପାରିବେ। ତ ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ କିଛି ବି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇବି ନା, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।